वर्तमान देवड़ी ग्राम को आसु तो यही ग्राम रे जने चासी केमिति भाव रे लंका चारा पकौछंती तो से मूसा के पास को जीवा एवं तांक सहित कथा लागिया से केमिति भाव रे चारा पकौछंती। नमस्कार नमस्कार कोन बात आपन? मु ए लंका चारा पके लागै जाउ छी। एटा ताला आपन घर? हां जरा मो घर। आपन को परिचय टिके देबे कि? मो नाम होछ सुरेन्द्र नाथ नाथ, घर होछ देवड़ी पश्चिम बारिया आउ पंचायत वड़दिया। चलन टिके घर पर टिके कथा करता है के जबा चले के असन टिके चलन मौसा अपन कौन कौन करंती देखे ए परि परिवार परे बैगण बिलती आलू आलू कथा संबंध करे ओ सब ताले अपन करंती आ गया तो अपन को गाय गोर एंती छेड़ी मेला केते छन? हां वो गाय कोले दुटा छन कोले दुटा छन ओ पानी गुरु बाबरे निर्भर गुरु बंचु छु आउ तने के जे अपन के साजे हां नाती ना तो वर्तमान जे कहू थिला अपन लंका चारा पकई बोले तो कोडी पकई गईते हम मो बाड़ी पकरे गुड़े फिल ठीक करसी आउ चलन तना देखिबा तो हां चारा पके जीवा कोटर गईते हां वाइटर जीवा चलन कोन चारा पकईबे? ए फिल रे पकईबे केरी पकईबे? हां केरा की किसम रो जगह ता? एरा गुड़ा जगह रे कौन चाष कर बर्ष लंका किसी लगे आशा कर चारा पक चलते देख आसतु ये चारा पकड़ व्यवस्था कर चारा पक हाँ तो ये जो चारा पक कौन कौन जिनस आई गोबर दई ठेका लंका तलीपटी या कौन कौन जिनस दरकार हुए लंका तलीपटी याडोमिल 5 ग्राम डीएपी 100 ग्राम लंका मंजी 10 ग्राम दानादार 100 ग्राम पोटास 100 ग्राम और गोबर दरकार हुए। लंका मंजी टाइम 10 ग्राम लंका देसी ना एक देसी आज ये जो मसल लोक कड़ा हाजिरी कहते से लंका कर दानदार टाइम एट 100 ग्राम अच्छी और यहाँ पोटास सारा एट 100 ग्राम अच्छी हाँ गोबर दुई ठेका आ गोबर दुई ठेका हाँ स्प्रे मेसीन स्प्रे करदे भल पिंपड़ी फुड़ी लगे ना फिल्ड आज कर आशा कर बर्तमान यहाँ तैयार कर देखे हाँ देखे लंबाटा रखी 7 फुट रो तार हाड़ी तरफ 4 फुट लंका तलीपटीर लंब केत फुट ओसार केत फुट और उच्चता केत फुट अच्छी लंका तलीपटीर लंब 7 फुट ओसार 4 फुट और उच्चता 1 फुट अच्छी।
ମୂଷା ଏଇ ଯେଉଁ ତଡ଼ି ପଡ଼ି ତିଆରି କଲେ ଏଇଟା ଟିକେ ଫିତାରେ ମାପିକି ଦେଖେଇ ଦେଖି ଆଜ୍ଞା ଦେଖେଇଦେବା କେତେ ହେଲା 7 ଫୁଟ ଦେଖିବା 7 ଫୁଟ ହେଲା ଏଇ ଓଷାଟା କେତେ ସ୍ପିଡ଼ ଦେଖି ବର୍ତ୍ତମାନ କ'ଣ କରିବେ ଏଇଟା ସମାନ କରତେ ପଡ଼ ପଡ଼ିବ ମାଟିଟାକୁ ଇଏ କରିକି ଗୁଣ କରି କେମିତି ସମାନ କରିବ ଟିକେ ଦେଖେଇ କାହିଁକି ସମାନ କରିଛନ୍ତି ପାଣିଟା ସମାନ ଭାବରେ ମାଡ଼ିବ ତାପରେ ଯେଉଁ ସାର କୋବର ଦିଆ ହେବ ସମାନ ରହିବ ଆଉ ଧୋଇ ହେବ ନାହିଁ ସେଇ ତଡ଼ିପଟି ତ ହେଇସାରିଲା ତ ବର୍ତ୍ତମାନ କ'ଣ କରିବେ ତଡ଼ିପଟି କିପରି ପ୍ରସ୍ତୁତ କରାଯାଏ ତଳିପଟି ପ୍ରସ୍ତୁତ ହୋଇ ସାରିଲା ପରେ ପ୍ରଥମେ ଗୋବର ଓ ଦାନାଦାର ତାପରେ DAP ପଟାସକୁ ମିଶ୍ରଣ କରି ତଳିପଟିରେ ସମାନ ପରିମାଣରେ ପକାଯାଏ ଗୋବର ଖତରେ ପକେଇତେ ପଡ଼ିବ କେମିତି ପକେଇବ ଟିକେ ଦେଖେଇ ଗୋଟେ ଝୁଳି ସାର ଆପଣ ଦେଇଦେବେ ଆଜ୍ଞା ଖାଲି ଏମିତି ଚାରା ଦେଲେ ହେବ ନାହିଁ ଗୋବର ଦେଲେ ନ ଦେଲେ ଦେଲେ ଗଛ ଟିକେ ହୃଷ୍ଟ ଫୃଷ୍ଟ କମ୍ପୋଷ୍ଟ ସାର ତ ଗୋବର ଆପଣ ପକେଇଲେ ବର୍ତ୍ତମାନ କ'ଣ କରିବେ କି ସାର ମିଶେଇ କେତେ ପଡ଼ିବ ମିଶେଇ ତ ପଡ଼ିବ ଆଉ କେମିତି ମିଶେଇବେ ଟିକେ ସାର ଦେଖିବେ କି ଏଇଟା ତଳିପଟରେ ସବୁଆଡ଼େ ଆପଣ ଦେବେ ଆଜ୍ଞା ହଁ କାହିଁକି ଦେଉଛନ୍ତି ତଳିପଟିରେ ଦାନାଦାର କାହିଁକି ପକାଯାଏ ତଳିପଟିରେ ଦାନାଦାର ପକାଯାଏ କାରଣ ଲଙ୍କା ମଞ୍ଜିରେ ପିମ୍ପୁଡ଼ି ଲାଗିବେ ନାହିଁ ଓ ଗଛ ବିଶୋଧନ ହୋଇ ରହିବ ଦାନାଦାରଟା ଆଗରେ ପକେଇବି ଦାନାଦାର ପକେଇ ସାରିଲା ପରେ ସାରଟା ପକେଇବି ଏଇଟା ହେଉଛି ଦାନାଦାର ଆଜ୍ଞା ହଁ ଏଇଟା କେତେ ଅଛି ଏଇଟା 100 ଗ୍ରାମ ଅଛି କେମିତି ପକେଇବେ ଟିକେ ଦେଖେଇବେ କି ଆଜ୍ଞା ବର୍ତ୍ତମାନ କ'ଣ ପକେଇ ପଡ଼ିଥାଉ ଭିଡ଼ି ଖଣ୍ଡି ଲାଗିବ ନାହିଁ ମଞ୍ଜି ଉପରେ ଆଉ ଏଇଟା ବିଷାକ୍ତ କି ବିଷାକ୍ତ ହଁ ଆଉ ଗଛର ବିଶୋଧନ ହେଇକି ରହିବ ବର୍ତ୍ତମାନ ସାର ପକେଇବେ ଆଜ୍ଞା ଠିକ ଅଛି ପକାନ୍ତେ କେମିତି ପକେଇବେ ସାର ନ ପକେଇଲେ କ'ଣ ହେବନି ହେବ ଯେ ଆଜ୍ଞା ଗଛଟା ହୃଷ୍ଟପୃଷ୍ଟ ହେଇପାରିବ ନାହିଁ ଟିକେ ଆଉ ସାର ଦେଲେ ଶୀଘ୍ର ହେବ ଗଛ ହୃଷ୍ଟପୃଷ୍ଟ ହେବ ଟିକେ ଆଉ ଲଗେଇବା ପାଇଁ ବି ଶୀଘ୍ର ଲଗେଇ ପାରିବେ ଆଉ ଆଜ୍ଞା ହଁ ବର୍ତ୍ତମାନ କ'ଣ କରିବେ ଏଠି ସାର ଆଉ ଦାନାଦାରକୁ ମିଶେଇ ତ ପଡ଼ିବ ଆଜ୍ଞା ମାଟି ସହିତ ମିଶେଇ ମାଟି ଗୋରୁ ଆକାଠି ମିଶିବ ଟିକେ
ଏଇଟା ନ ମିଶିଲେ କ'ଣ ସେମିତି କିଛି ଅସୁବିଧା ଅଛି? ଉପରେ ରହିଲେ କାମରେ ଲାଗିବ ନାହିଁ, ମାଟିରେ ମିଶିଥିଲେ ମିଶିଥିଲେ ତାର ଗଛ ପାଇଁ ଉପଯୁକ୍ତ ଖାଦ୍ୟ ପାଇପାରିବ। ବର୍ତ୍ତମାନ ଯେଉଁ ସାର ଗୋବର ଆଉ ଯେଉଁ ଯେଉଁ ଦାନାଦାର ଆପଣ ଦେଲେ, ତ ବର୍ତ୍ତମାନ କ'ଣ କରିବେ? ସବୁ ତ ଆପଣ ମିକ୍ସିଂ କରିଦେଲେ ଏଇ ତଳିପଟେ, ବର୍ତ୍ତମାନ କ'ଣ କରିବେ କି? ଗାର ପକେଇବି ଆଉ, ଗାର ପକେଇବି। ହଁ, ହାତ ଇଞ୍ଚର ଗାର ପକେଇତେ ପଡ଼ିବ। କେମିତି ଗାର ପକେଇ ଟିକେ ଦେଖିବେ। ମାନେ ଏଇଟା ଏଇ ଭିତରକୁ ଯେଉଁ ଅଛି ଏଇଟା ହାତ ଇଞ୍ଚ? ଆଜ୍ଞା। ହଁ, ଏଇଟା କେତେ ରଖିବେ ଆପଣ? ଏଇଟା ତିନାଙ୍ଗୁଳି ରଖିବି ଆଉ। ଲାଇନ୍ଟା ଠିକ୍ ରହିବ। ଏମିତି କଲା ପରେ ମାନେ ଗଛ ହୃଷ୍ଟପୃଷ୍ଟ ହେବ, ଖାଦ୍ୟ ଠିକ୍ ଭାବରେ ପାଇପାରିବ। ବର୍ତ୍ତମାନ ଆପଣ ସବୁ ଗାର ଦେଇସାରିଲେ? ଆଜ୍ଞା। ହଁ, କ'ଣ କରିବେ? ଏଠି ମଞ୍ଜି ପକା ହେବ। ବର୍ତ୍ତମାନ କେମିତି ପକେଇବେ ମଞ୍ଜି ଆପଣ ଟିକେ ଦେଖେଇବେ? ଆଜ୍ଞା। ହଁ, ଏ ମଞ୍ଜି ପକେଇବା ପୂର୍ବରୁ ଆପଣ କ'ଣ କରିବେ? ସେଇଟ ମିଲ୍ ଟିକେ ପକେଇତେ ପଡ଼ିବ। ଆଜ୍ଞା, ଏଇ ମଞ୍ଜିରେ ମିଶେଇବେ? ଆଜ୍ଞା। ହଁ, ମିଶାନ୍ତୁ ନା କେମିତି ମିଶେଇବେ? ସେଇଠି ଅଳ୍ପ ମିଶେଇବା ପାଇଁ ପଡ଼ିବ। ଆଜ୍ଞା। ହଁ, ତାପରେ ଫିଲ୍ଟର ବୁଝିକି ପକେଇତେ ପଡ଼ିବ। କାହିଁକି ମିଶାଉଛନ୍ତି ଏଇଟା? ଟିକେ ବିଶୋଧନ ରହିବ ଆଜ୍ଞା, ପୋକ ଫୋକ ଲାଗିବେ, ପୋକ ଫୋକ ଲାଗିବେ ନାହିଁ। ରିଡ଼ମିଲ୍ ଆପଣ ଯେଉଁ ଏଇ ମଞ୍ଜିରେ ମିଶେଇଲେ, ତ ପୁରା ଫେଣ୍ଟି କରି ମିଶେଇଦେଲେ, ଆଜ୍ଞା, ବର୍ତ୍ତମାନ କ'ଣ କରିବେ ଏଠି? ପକେଇବା ମଞ୍ଜି ପକେଇବେ? ଆଜ୍ଞା। ହଁ, କେମିତି ପକେଇବେ ଟିକେ? କାହିଁକି ଏତେ ପତଳା ପତଳା ଦେଉଛନ୍ତି ଏଠି? ପତଳା ଦେଲା ମାନେ ଗଛଟା ଟିକେ ହୃଷ୍ଟପୃଷ୍ଟ ହେବ ଆଉ। ଆଉ ଏଇ ଯେଉଁ ଆଗରୁ ଦେଶୀ ପଦ୍ଧତିରେ ଯେଉଁ ଲୋକମାନେ ପକାଉଥିଲେ, ସେମିତି ହେଲେ ଗଛ ଭଲ ହୁଏ ନାହିଁ? ଗଛ ଭଲ ହୁଏ ନାହିଁ ଆଉ ରୁଘଣିଆ ଧରେ ଆଉ, ପତଳା ହେଲେ ଗଛଟା ହୃଷ୍ଟପୃଷ୍ଟ ହେବ। ବର୍ତ୍ତମାନ ଆପଣ ଏଇ ଚାରା ପକେଇ ସାରିଲେ, ତ ବର୍ତ୍ତମାନ କ'ଣ କରିବେ ଏଠି? ମାଟାକୁ ସମାନ କରତେ ପଡ଼ିବ, ଏତେ ପଡ଼ିବ। ମଞ୍ଜି ପକେଇକି ଯେଉଁ ପ୍ଲେନ୍ କରି ସାରିଲେ, ବର୍ତ୍ତମାନ କ'ଣ କରିବେ ଏଠି? ଗୁରୁ ଟିକେ ପକେଇତେ ପଡ଼ିବ, ତାପରେ ଜମିଲ ପକେଇ ଦିତେ ପଡ଼ିବ। ଗୁର ପକେଇବେ ବର୍ତ୍ତମାନ? ଆଜ୍ଞା। ହଁ, ପକେଇ ପକେଇବେ ଟିକେ ଦେଖେଇବେ ନା? ମାନେ ମଞ୍ଜିଟା ଯେମିତି ଢାଙ୍କି ହେବ ସେଇଥିପାଇଁ ଗୋବର ସବୁ ଦେଇସାରିଲେ ବର୍ତ୍ତମାନ, ବର୍ତ୍ତମାନ ଟିକେ କ'ଣ ପକେଇବେ? ଏଇ ନଡ଼ା ଦେଇତେ ହେବ ନାହିଁ ଆଜ୍ଞା, ଏଇ ରିଡ଼ମିଲ୍ଟା ଟିକେ ପକେଇତେ ପଡ଼ିବ, ତାପରେ ନଡ଼ା ଉପରେ ଟିକେ ଛାଣି କରତେ ପଡ଼ିବ ଆଉ। ରିଡ଼ମିଲ୍ଟା କେମିତି ପକେଇବେ ଟିକେ ଦେଖେଇବେ କି? ଆଜ୍ଞା। ତ ବର୍ତ୍ତମାନ କେମିତି କ'ଣ କରିବେ ଟିକେ ଦେଖେଇବେ କି? ଏ ରେଡ଼ମିଲ୍ 5 ଗ୍ରାମ୍ ଅଛି ଆଜ୍ଞା, ଆକୁ 5 ଲିଟର ପାଣିରେ ଆକୁ ଗୋଳେଇକି ସ୍ପ୍ରେ କରାହେବ ଆଉ। କେମିତି ମିଶେଇବେ ଟିକେ ଦେଖେଇବେ କି? ଏଇଟା କେତେ ଲିଟର? ଏଇଟା 1 ଲିଟର ଅଛି ଆଜ୍ଞା। ଏଇଟା କେତେ ଲିଟର ପାଣି ଢାଳିବ? 5 ଲିଟର ଢାଳ ହେବ। କେତେ ଲିଟର ଯେଉଁ ପାଣି ଆପଣ ଢାଳିଲେ ଆଜ୍ଞା, ତ ବର୍ତ୍ତମାନ କ'ଣ ମିଶେଇବେ ଏଠି? ରେଡ଼ମିଲ୍ଟା 5 ଗ୍ରାମ୍ ଏଠି ମିଶେଇତେ ପଡ଼ିବ। ମିଶାନ୍ତୁ ନା କେମିତି ମିଶେଇବେ? କ'ଣ କରିବେ? ତାକୁ ଗୋଳେଇ ଦିତେ ପଡ଼ିବ, ଟିକେ ଗୋଳେଇ ଦେବେ। ଆଜ୍ଞା।
ବର୍ତ୍ତମାନ ହେଇଗଲା ଆଜ୍ଞା ବର୍ତ୍ତମାନ କ'ଣ କରିବେ ସ୍ପ୍ରେ କରିଦିଆହବ ଆଜ୍ଞା ଏଇଟା କାହିଁକି ସ୍ପ୍ରେ କରାହେଉଛି ଆଜ୍ଞା ଏ ଚିମ୍ବଡ଼ି ଫୁମ୍ବଡ଼ି କି ଅନ୍ୟାନ୍ୟ ଏ ଜୀବଜନ୍ତୁ କହିପାରିବେ ନା ଏଠାରେ ଆଉ ଏଇଟା ବି ମାନେ ବିଶୋଧକ ଜିନିଷଟା ଆପଣ ଏଇ ଯେଉଁ ତଳି ପଟିଟା ଦେଲେ ଏଇଠି ଲଙ୍କାର ତ ଏଇଟା କେତେ ଜାଗା ପାଇଁ ଆପଣ ଏଇଠି ତଳିପଟି ପକାଇଛନ୍ତି ପଚିଶ ଡେସିମିଲ୍ ପାଇଁ ପଚିଶ ଡେସିମିଲ୍ ପାଇଁ ଆଜ୍ଞା ତ ଏଇଟା କେତେ ଦିନରେ ଆପଣ ଲଗାଇବେ ପଚିଶ ଦିନ ଭିତରେ ଲଗାଇବି ବୋଲି ଆଶା କରିଛି ତ ଏଇଠି ଆପଣ କିଛି ଆଉ ତାର ଉପରେ କିଛି ଦେବେ ନାହିଁ ନଡ଼ା ଦିଆହବ ନଡ଼ା ଦିଆ ହଁ ଛାଣି ନକଲେ ଟିକେ ବର୍ଷା ପାଗ ତ ତା'ପରେ ଟିକେ ଗରମ ଦରକାର ଏହାକୁ ଟିକେ ନଡ଼ା କୁଡ଼ା ପକାଇଦେଲେ ଗରମ ହେଇକି ଶୀଘ୍ର ବାହାରିବ ଗଛଟା ଆଜି ଆପଣ ଦେବେ ନାହିଁ ଏଇଟା ପାଗ ଦେଖିଲେ ଆଜ୍ଞା ଦେଖି ତ କରିଦେବ କିନ୍ତୁ ଆଜି ଟିକେ ଗରମ ଆକାର ରହିବ ପାଗ ତ ଗରମ ହେଲା ପରେ ଆପଣ କାଲି ଆଡ଼େ ଆପଣ ଏଇ ଏଇଟା ଦେବେ ବର୍ଷା ଯେତେବେଳେ ଆସିବ ସେତେବେଳେ ଆପଣ ନଡ଼ା ଦେଇ ହଁ ତା'ପରେ ପଲିଥିନ୍ର ବ୍ୟବସ୍ଥା ବି କରିଛି ଯଦି ବର୍ଷା ଯଦି ଅଧିକ ହେଇଗଲା ପଲିଥିନ୍ର ଢାଙ୍କୁଣି କରାହବ ଏଇ ମୁଁ ଆସିଲି ଆପଣଙ୍କ ଏଇ ଯେଉଁ ଦେଉଡ଼ି ଗ୍ରାମ ତ ମୋତେ ଏଇ ଯେଉଁ ଲଙ୍କା ଚାରା ବିଷୟରେ ବହୁତ କିଛି ଜାଣିଲି ଏବଂ ମୋତେ ବହୁତ ଖୁସି ଲାଗିଲା ଯେ ଅନ୍ୟ ଗାଁକୁ ଯାଇକି ମୁଁ ବି ସେମିତି ଶିଖାଇବି ଏବଂ ମୁଁ ବହୁତ ଖୁସି ହେଲି ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନମସ୍କାର।